ଏଇଟା କ'ଣ ଦେଲେ ନାଇଁ ଆମେ ଏଇଟା ଅଧିକ ଚାଷ ବି କରିବା ଲୋକେସନ୍ ମାର୍କେଟ ବିଲ୍ଡିଂ ବିଏମ୍ସି ମଲ୍ର ଲେଫ୍ଟ ସାଇଡ୍ ଆଉ କେତେବେଳେ ଖୋଲା ହେଉଛି ଦୋକାନ 4 ବେଳେ ଖୋଲା 4 PM ଟୁ 10 PM ଆଇଟମ୍ ମିଳୁଛି ଭାଇ କ୍ରିସ୍ପି କର୍ନ ହବ ପଟାଟୋ ଟ୍ୱିଷ୍ଟର୍ ହବ ସେ ବୋର୍ଡ଼ରେ ଅଛି ଟିକେ ଏଇଟା ପ୍ରାଇସ୍ ଫ୍ରାଇସ୍ ହବ ପ୍ରାଇସ୍ କେମିତି କ'ଣ ନେଉଛନ୍ତି ପଟାଟୋ ଟ୍ୱିଷ୍ଟର୍ 35 ଅଛି ଆଉ କ୍ରିସ୍ପି କର୍ନ ଅଛି 30 ଏଇଟା ଏଇଟା କ'ଣ ଦେଲେ ଏଇଟା ପଟାଟୋ ଟ୍ୱିଷ୍ଟର୍ଟା ଏଥିରେ ଏଇଟା ଯେଉଁ ବର୍ତ୍ତମାନ ପକେଇଲେ କ'ଣ ଏଇଟା ଏଇଟା କେଚପ୍ଟା ଏଇଟା ମ୍ୟୁନିଜ୍ ମ୍ୟୁନିଜ୍ଟା ଭେଜ୍ ନା ନନ୍ ଭେଜ୍ ଅଛି ଏଇଟା କ'ଣ ଏଇଟା କି ମସଲା ଏଇଟା ଟିକେ ମିର୍ଚି ଟିକେ ସ୍ପାଇସି ଦୁଇଟା କ୍ରିସ୍ପି କର୍ନ ଦୁଇଟା ତ